ଆଜି ମୋ ମାମା ମଞ୍ଜା ରାଇତା ବନେଇବାକୁ ଯାଉଛନ୍ତି। ସେଥିପାଇଁ ମୋ ମାମା ଏବେ ଛୋଟ ଛୋଟ ପିସ୍ କରିକି କାଟିବେ। ମାମାଙ୍କର ଏବେ ଗୋଟେ ମଞ୍ଜା ସରି ଆସିଲାଣି। ଏବେ ମାମାଙ୍କର ଗୋଟେ ମଞ୍ଜା ସରିଗଲା। ଏବେ ଆଉ ଗୋଟେ ମଞ୍ଜା କାଟିବାକୁ ଯାଉଛନ୍ତି। ମଞ୍ଜା କାଟିବା ବହୁତ କଷ୍ଟ, କିନ୍ତୁ ଖାଇବାକୁ ବଢ଼ିଆ ଲାଗେ। ଏବେ ମାମାଙ୍କର ଦ୍ୱିତୀୟ ମଞ୍ଜାରେ ବି ସରି ଆସିଲାଣି। କିନ୍ତୁ ବି ମାମାଙ୍କର ମଞ୍ଜା କଟା ସରିନି, କାହିଁକି ନା ମାମା ଗୋଲ ଗୋଲ କାଟିଛନ୍ତି, ଆଉ ଛୋଟ ଛୋଟ ବି କାଟିବାକୁ ଯାଉଛନ୍ତି। ମଞ୍ଜା ରାଇତାରେ ଆଳୁ ପଇଲେ ଭଲ ଲାଗେ, ତେଣୁ ମୋ ମାମା ଆଳୁ କାଟିବାକୁ ଯାଉଛନ୍ତି। ଆଳୁକୁ ମଧ୍ୟ ଛୋଟ ଛୋଟ କରିକି କଟାଯିବ। ଏମିତି ଆଳୁକୁ ଛୋଟ ଛୋଟ କରିକି କଟାଯିବ। ଏବେ ମୋ ମାମାଙ୍କ ଆଳୁ କଟା ସଇଲା। ଏବେ ଆଳୁ ଓ ମଞ୍ଜା କଟା ସରିଗଲା। ସେଇଗୁଡ଼ିକ ଅନ୍ୟ ପାତ୍ରକୁ ଛଣା ଯାଇକି ରଖାଯିବ। ମଞ୍ଜା ରାଇତା ଭଲ ଲାଗିବା ପାଇଁ ତା ଦେହରେ ଟିକେ ଲୁଣ ଓ ହଳଦୀ ପକା ହେଇକି ଚକୁଡ଼ାଯାଏ। ମଞ୍ଜା ଚକୁଡ଼ା ଏବେ ସରିଯାଇଛି। ମଞ୍ଜା ରାଇତା ପାଇଁ ଆବଶ୍ୟକୀୟ ମସଲା ହେଉଛି ଜିରା, ସୋରିଷ, ଗୋଟେ ଲଙ୍କା ଓ ପିଆଜ, ରସୁଣ। ଏସବୁକୁ ମାମା ଏବେ ଭଲ ଭାବରେ ବାଟିବେ। ଏବେ ସୋରିଷ, ଜିରା, ଲଙ୍କା ବଟା ହେଇଗଲା। ଏବେ ପିଆଜ ଓ ରସୁଣ ଭଲସେ ପେଷ୍ଟ କରିବା। ଏବେ କିଛି ପାଣି ଦେବା। ଏବେ ଭଲସେ ପେଷ୍ଟ ହୋଇସାରିଲାଣି। ମଞ୍ଜା ରାଇତା ବନିବା ପାଇଁ ବହୁତ ଡେରି ହୁଏ, ତେଣୁ ମୋ ମାମା ପ୍ରେସର କୁକରରେ ମଞ୍ଜା ରାଇତା ବନେଇବେ। ଏବେ ପ୍ରେସର କୁକର ତାତିଗଲାଣି। ଏବେ ପ୍ରେସର କୁକରରେ ମୋ ମାମା 3 ଚାମଚ ସୋରିଷ ତେଲ ପକାଇବେ। ତେଲ ତାତିଗଲା, ଏବେ କିଛି ସୋରିଷ ପକାଇବା। କଟା ଯାଇଥିବା ମଞ୍ଜା
ଏବେ ମସଲା ପକାଇ ଭଲ ଭାବରେ ଗୋଳାଇବା। କିଛି ପାଣି ଦେଇ ମଞ୍ଜା ରାଇତାକୁ ସିଝେଇବାକୁ ଛାଡ଼ିଦେବା। ସ୍ୱାଦ ଅନୁସାରେ ଲୁଣ ପକାଇ ମଞ୍ଜାକୁ ସିଝିବା ପାଇଁ ଛାଡ଼ିଦେବା। ଏବେ ଆମେ କିଛି ସମୟ ମଞ୍ଜା ରାଇତାକୁ ସିଝେଇବା ପାଇଁ ଛାଡ଼ିଦେବା। ଏବେ ପ୍ରେସର କୁକରଟି ଥଣ୍ଡା ହୋଇଯାଇଛି। ଏବେ ଆମେ ଆକୁ ଖୋଲିବା। ଏବେ ମଞ୍ଜା ରାଇତାଟି ଭଲ ଭାବରେ ସିଝି ଯାଇଛି। ଆମେ ଗରମ ଗରମ ପରସିବା। ଏହା ଦେହ ପାଇଁ ବହୁତ ହିତକାର। ଏହା ଦେହ ପାଇଁ ବହୁତ ଭଲ।